नमो भगवते वासुदेवाय। दशम स्कंद गोपलीला चतुर्दश अध्याय। श्री शुक उवाच हरिसेवक शिरोमणि शुणः भागवत वाणी। साधुंक मध्ये तु हि साधु तरिबु भव परमादु। जेते कहिली भागवत तस नहिला तोर चित्त। साधु जनकर ए गति जे सने बिटपी जुबती। स्वामी से बारे रही पुण बिटपे देई थाई मन। संसारे थाई जे मंत निकटे पाई से अनंत। एबे तु शुण स्थिर होई भावे सेवके हा कही। मरणु तरी गोप बाळे मिलिले जमुनार कूले। निर्मल देखी बाली कूद श्रीकृष्ण होइले आनंद। गोपकु मरंकु अनाई बोलंती प्रभु भावग्राही। देख सुसंच बाली कूद चाहन्ते लागई आनंद। निर्मल बाली नदी तीर शीतल बहई समीर। नाना कुसुम जल स्थल सुबास बहे परिमल। सुक कोकिल नाद भणी भ्रमर मनोहर ध्वनि। नव पल्लव तरुगण मयूर कंठनाद शुण। एठारे हुआ एक मेल बोलंती प्रभु आदि मूल। बत्स्या करंतु जलपान सकले करिबा स्नान। देख कोमल घास तीरे बाछुरी चरंतु सधीरे। अन्न भोजन बसी कर पंच पराण हेउ स्थिर। बेल ही हेउची उछोर क्षुधाए देह थर हर। मरणु उबुरिला आज पेट पुरई अन्न भुज। तुम्भ मनकु जे जोगाई हसी बोलंती भावग्राही। कृष्णर बोल शुणी पए आनंद होइथिले थकाए। चाहिले कृष्णंकु आनंदे अन्न थोइले बाली कूदे। बत्स्यांकु जल पियाइले कोमल घासे छाड़ी देले। गोपाळे सारिले स्नान संतोषे कले जलपान। तीरे उठिले धातिकारे अन्न फेडिले जे जाहारे। के वृक्ष डाणु पत्र आणी विष्णु सुमरी सिंचे पाणी। पाषाण आणंती के जाई अन्न बाढ़ंती ताहा धोई। वस्त्र पाड़ंती पीत नील के वृक्ष आणंती बकळ। जे जाहा मते अन्न थोई कृष्ण बोलंती ताहा चाही। अन्न देखाई सबु मते व्यंजन आणी छके केते। शुणी सानंद मने पोए मध्ये बसिले देवराय। जे जाहा अन्न पुड़ा फेड़ी देखांती बेनी कर जोड़ी। देख गोविंद मोर भात व्यंजन आनीछि बहुत। बगड़ा अन्न के आनिला बेल करड़ी लुण अणा। के बोले दधी अन्न मोर निर्मल देख चक्रधर। के बोले तुच्छा अन्न मोर भुंजीबी पछे गଳି नीर। एमंते नेई देखाइले बेढ़ी गोविंदंकु बसिले। श्रीकृष्ण भुंजीबार आसे बेणु खोसिले बाम पासे। काखे जाकिले सिंगा बेत अन्न पुड़ाए बाम हस्त।
ପାଇ ସନ୍ଧିରେ ଅଣା ହୃଦେ ଲମ୍ବଇ ବନମାଳା। ପୁଅଙ୍କୁ ବୋଲେ ଭାବଗ୍ରାହୀ ବସମଣ୍ଡଳାକାର ହୋଇ ତୁମ୍ଭଙ୍କୁ ପରସଇ ଅନ୍ନ ନିଶ୍ଚିନ୍ତେ କରହ ଭୋଜନ। ଶ୍ରୀକୃଷ୍ଣ ବୋଲେ ବ୍ରଜ ପୋଏ ବସି ମଣ୍ଡଳାକାର ହୋଏ। ସହସ୍ରେ କେଶର କମଳ ଯେନେ ବେଷ୍ଟିତ ପଦ୍ମଦଳ ଶୋଭା ପାଇଲା ବୃନ୍ଦାବନ ହର ସେ କରନ୍ତି ଭଜନ। ସକଳ ପୁଅଙ୍କୁ ପରସି ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାଏ ସ୍ୱର୍ଗେ ଦେଖନ୍ତି ଦେବତାଏ। ବିବିଧ ମତେ ପରିହାସ ଗୋପକୁମରେ ହସ ହସ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି ଶୁଣ ନରହରି। ଏ ସ୍ୱାଦ ଅଧିକ ମୋହର ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି ଏକ କୁଆରେ ଏକ କହନ୍ତି। ଆନନ୍ଦ ଗୋପାଳଙ୍କ ମନ ହର ସେ କରନ୍ତି ଭଜନ। ଯଜ୍ଞ ଭକତା ବାଳ କେଳି ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ଆନନ୍ଦ ଗୋପାଳଙ୍କ ମନ ଏମନ୍ତେ କରନ୍ତି ଭଜନ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ ଆସି ମିଳିଲା ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ କକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନ ଚିହ୍ନଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି। ଏହାର ଅବିବେକ ପଣ କେହ୍ନେ ବୋଲାଇ ନାରାୟଣ। ଏକଥା ଜାଣିବା କେମନ୍ତେ ସନ୍ଦେହ ଲାଗିଲା ତ ମତେ। ଏହାକୁ ମାୟା ମୁଁ କରିବି ବତ୍ସ୍ୟା ବାଳକ ହରି ନେବି। ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତ ବିଚାରଇ ବସି ଅନ୍ନ ଭୁଜନ୍ତି ବ୍ରହ୍ମରାଶି। କୋମଳ ତୃଣ ଚୋରି ଚୋରି ଗହନେ ପଶିଲେ ବାଛୁରି। ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି। ଗୋପାଳେ ବତ୍ସ୍ୟା ନ ଦେଖିଲେ ଅନ୍ନ ଭୋଜନ ଉପଖିଲେ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବତ୍ସ୍ୟା ଦିଶୁ ନାହିଁ ଯେଝାରେ ଆଣିବା ଅଡ଼ାଇ। ଶୁଣି ବୋଲନ୍ତି କୃଷ୍ଣ ହସି ମୁହିଁ ଆଣିବି ବନେ ପଶି। ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି ଅନ୍ନ ପୁଡ଼ାଏ କରେ ଧରି। ଗିରି କାନନ ନଦୀ ତୀରେ ଖୋଜନ୍ତି ଘର୍ମ ଜର ଜରେ। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ କତି। ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି। ବୃନ୍ଦାବନକୁ ଅନାଇଲା ନିଜ ଭୁବନେ ବିଜେ କଲା। ବତ୍ସ୍ୟା ନ ପାଇ ବନମାଳି ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୁଏ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କିସ ଅଦ୍ଭୁତ କେନେଲା ବତ୍ସ୍ୟା ଗୋପସୁତ। ଧ୍ୟାନେ ନିରପି ଦେବେ ଚାହିଁ ଜାଣିଲେ ପ୍ରଭୁ ଭାବଗ୍ରାହୀ। ବିଧାତା ମତେ ମାୟା କରି ବତ୍ସ୍ୟା ବାଳକ ନେଲା ହରି। ମତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ।
ଗୋପ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାରୀ ବତ୍ସା ବାଳକ ରୂପ ଧରି ଯେତେ ବାଛୁରୀ ଗୋପ ପୁଏ ଜାତ ହୋଇଲେ କୃଷ୍ଣ ଦେହେ ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ ବିବିଧ ରଙ୍ଗେ କିଛି ପିନ୍ଧି ଗୁଞ୍ଜା ମୟୂର ପୁଛ ବାନ୍ଧି କର ପୟର ଶିକା ଡାଳି ଖଞ୍ଜି ମୁକୁତା ବିଦମାଳି ବେଣୁ କଠାଉ ସିଙ୍ଗା ବେତ ଯାହାର ସ୍ୱରୂପ ଯେମନ୍ତ ବଚନ କହନ୍ତି ଯେମନ୍ତ ରୂପ ବୟସ ସେହି ମତ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତ କୁନ୍ତଳ ଓଙ୍କାରୁ ଯେହ୍ନେ ବେଦକ୍ଷରୀ ସର୍ବସ୍ୱରୂପ ନରହରି ବେଳ ହୋଇଲା ଅସ୍ତକାଳ ଗୋପେ ଚଳିଲେ ନନ୍ଦବାଳ ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଏ ପ୍ରବେଶ ଗୋପପୁର ଲାଗେ ପୋଏ ନାଚନ୍ତି ନାନା ରଙ୍ଗେ ମୁରଲି ଶୁଣି ଗୋପ ନାରୀ ପାଛଟି ଗଲେ ଆଗ ସରି ପୁତ୍ରଙ୍କୁ ଦେଖି ସ୍ନେହ ଭରେ ହୃଦେ ଚାପିଲେ ତୋଳି କରେ ଆନନ୍ଦ କେ ପାରିବ କହି ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ ଗବତ୍ସା ଗଲେ ଯେଝା ଘରେ ଗୋପୀ ମିଳିଲେ ନିଜ ପୁରେ ପୁତ୍ରଙ୍କୁ ମାଜଣା କରାଇ ଦଧିଲ ବଣି ଅନ୍ନ ଦେଇ ଯେଝାରେ କରାଇ ଶୟନ ଆନନ୍ଦ ଗୋପୀଙ୍କର ମନ ରାତ୍ରେ ଅଇଲେ ବନୁ ଗାଈ ହୁଙ୍କାର ନାଦେ ବେଗେ ଧାଇ କୋଳେ ଆବରି ବଚାଲେହି ସ୍ତନ ପିଆନ୍ତି ସ୍ନେହ ବହି କି ପୁଣ୍ୟ ଗୋପୀ ଜନଙ୍କର କୋଳେ ଧୋଇଲେ ଚକ୍ରଧର ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଆନ୍ତି ନରହରି ଭାଗ୍ୟ କେ କହୁ ତାହାଙ୍କର ଯାହା ନ ପାଆନ୍ତି ବ୍ରହ୍ମାହର ଏକଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ ନିତ୍ୟେ ଚରାନ୍ତି ବତ୍ସା ବନେ ଗୋପେ ମିଳନ୍ତି ରାତ୍ର ମାନେ ଏମନ୍ତେ ପୁରିଲା ବରଷ ଶୁଣ ରାଜନ କୃଷ୍ଣ ରସ ଦିନେ କରାମ ଘେନି ସଙ୍ଗ ବନେ ଚଳିଲେ ଶିର ରଙ୍ଗ ପର୍ବତ ନାମ ଗୋବର୍ଦ୍ଧନ କାଳିନ୍ଦୀ ତୀରେ ଘୋର ବନ ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ ପର୍ବତେ ଗାଈ ଚରୁଥିଲେ ତଳେ ବତ୍ସାଙ୍କୁ ଅନାଇଲେ ଦେଖି ଧାଇଲେ ଅତି ଖରେ ତଳେ ମାଇଲେ ସ୍ନେହ ଭରେ ଊର୍ଦ୍ଧ୍ୱେ ଲାଙ୍ଗୁଳ ମୁଖ ହୋଇ ପର୍ବତୁ ପଡ଼ନ୍ତେ ଓହ୍ଲାଇ ଗୋପାଳେ ଓଗାଳିଲେ ଆସି करे ଲଉଡ଼ି ମାନ ତ୍ରାସି ତାଙ୍କ ବାରଣ ନ ମାନିଲେ ପର୍ବତ ତଳେ ନ ମିଳିଲେ ଆବରି ଯେ ଯାହାର ବଚା ହମ୍ବାଳି ଲିହିବାରେ ଇଚ୍ଛା ସ୍ତନ୍ୟ ପିଆନ୍ତି ଦେହ ଲହି ହୁଙ୍କାର ନାଦେ ସର୍ବଗାଈ ଓଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକଳେ ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ ନିଜ ବାଳକ ଦେଖି ତଳେ ସ୍ନେହ କରିଲେ କାଖେ କୋଳେ ମାୟା କୁମର ମୁଖ ଚାହିଁ ଗୋପାଳେ ହୋଇଲେ କମୋହି ଚୁମ୍ବନ ଦେଇ ହୃଦେ ଚାପି ସ୍ନେହେ ବୁଝିଲେ ବେନି ଆଖି
ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର। ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲେ ତ ନାହିଁ। ପୂର୍ବହୁ ସ୍ନେହ ତ ଅତ୍ୟନ୍ତ ଏ କଥା ଜାଣିବା କେମନ୍ତ। ମତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା। ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ। ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ। ପୀତ ବସନ କଟି ମାଝେ ମଣିକୁଣ୍ଡଳର ବିଗଞ୍ଜେ। ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର। ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟ ଦିଶନ୍ତି। ନିଜ ବାଳକ ବଚା କାହିଁ ତତହୁଁ ଆନନ ଦିଶଇ। ମାୟା କି କରିଅଛୁ ମତେ କେମନ୍ତେ ଯିବଇ ପରତେ। ହସି ବୋଲନ୍ତି ନନ୍ଦ ବଳା ବ୍ରହ୍ମା କଷଣ ମତେ ଦେଲା। ବନେ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର। ଏମାନେ ଭିଆଇଲେ ମୁହିଁ ଶୁଣିମା ସାବଧାନ ହୋଇ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ। ଗୋପୀ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୋଳେ। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ। ବ୍ରହ୍ମା ଯେ ବଚା ହରି ନେଲା ମଞ୍ଚକୁ ବରଷେ ହୋଇଲା। ବିଧାତା ବିଚାରଇ ମନେ କୃଷ୍ଣେ ଭେଟିବି ବୃନ୍ଦାବନେ। କେମନ୍ତ କଲେ ଦାମୋଦର ଆଜ ଦେଖିବି ଗୋପପୁର। ବ୍ରହ୍ମା ବିଚାରି ଏହା ମନେ ବେଗେ ମିଳିଲା ବୃନ୍ଦାବନେ। ଦେଖିଲା ଯମୁନାର କୂଳେ ବଚା ବାଳକ କୃଷ୍ଣ ମେଳେ। ମୁରଲି ବାଇ ନାନା ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ। ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନର ହରି। ଦେଖି ଚକିତ ପ୍ରଜାପତି ବନେ ଚାହଁଇ ଚଉକତି। ଚକିତ ହୋଇ ଛନ ଛନ ବିଧାତା ବିଚାରଇ ମନ। ବଚା ବାଳକ ମୁହିଁ ନେଇ ମାୟା ସୟଳେ ଅଛି ଥୋଇ। ଏହାଙ୍କୁ କାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା। ଦେଖିଲା ନିଜ ପୁରେ ଯାଇ ବଚା ବାଳକେ ଛନ୍ତି ରହି। ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗୋରୁ ଚିନ୍ତା। ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ। ବିଧାତା ବିଚାରି ଚକିତ ବୋଲଇ ଏତ ବିପରୀତ। ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି। ଏହାଙ୍କୁ କାହୁଁ ଏ ଆଣିଲା ମତେ ତ ସନ୍ଦେହ ଲାଗିଲା। କି ବୁଦ୍ଧି କରିବଇ ଆଜ ମତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବଚା ଦେବି ଆଣି କୋପ କରିବେ ଚକ୍ରପାଣି। କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ। କରିବି କେବଳ ଉପାୟ ନପୁଣ କୋପେ ଦେବରାୟ। କୋପ କରିଣ ଶିରି ବଚି ଆନ ବ୍ରହ୍ମାଏ ଭିଆଇଛି। ନୁହଁଇ ମୋହର ସଞ୍ଚିଲା ଆନ ବ୍ରହ୍ମା କି ଭିଆଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ। ନିଜ ମାୟାରେ ନିଜେ ଜଡ଼ି
ବ୍ରହ୍ମା ଭ୍ରମିଲା ପଥ ଉଡ଼ି ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ ଘୋର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ କି ଆଲୋକ କ୍ଷଣକେ ହୋଇଲା ସଚେତ ପୁଣି ଚାହଁଇ ଭୟଚିତ ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ ନୀଳ ଜଳଦ ତନୁକାନ୍ତି ପୀତ ବସନ ଝଟକନ୍ତି ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କୋଟିରେ ରତ୍ନ ଓଢ଼ିଆଣି ମର୍କସ୍ତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କୋମଳ ଗଦାଧାରୀ ଦକ୍ଷିଣ କରେ ଚକ୍ର ସୋହେ ରୂପେ କୋଟିଏ କାମ ମୋହେ करे कंकण कंठे हार चरणे बाजेणी नूपुर कोमल तुलसीर माळ कंठु लंबई पाद तल विकच कमल लोचन अधर बिंब फल वर्ण जार महिमा परिमाणी वेद पुराणे न जानी स्तुति करन्ति सुर मुनि पादे खटन्ति पद्मजनी अशेष ब्रह्मांड ठाकुर ब्रह्मा ए सेवन्ति पयर पूजन्ति नाना उपहारे नृत्य करन्ति गीत स्वरे स्तंभुरु ब्रह्म परिजन्ते ब्रह्मांडे अछन्ति जे जुते पंच इंद्रिय पंचभूत जे अधिष्ठाता दैवत बुद्धि चेतना अहंकार जेते ए मनर विकार जेझा विषय अनुरूपे खटन्ति ब्रह्मांक समीपे अणिमा आदि अष्टनिधि काल स्वभाव कर्म सिद्धि सेवा करन्ति अप्रमित चंचल ब्रह्मांकर चित्त खटन्ति गोविंद पायर देखि चकित वेदवर कोटि अंशरे तुल्य नहे स्वरूप ब्रह्मांकर प्राय एमंत कृष्ण माया देखि भये बुझिला अष्ट आखि जेसने देवी पूजा जोगे काष्ठ पितुला थोई आगे तेसने हई वेदवर रहिला गोविंद छामुर वेदे गोचर नहे जेहु महामहिम महाबाहु प्रमाणी न पाइला अंत ब्रह्मा होइला मोहगत कंठे होइला पंच प्राण जानिले कमला रमण ब्रह्मांकु कृष्ण दया कले माया पटल उहाड़िले ज्ञान पाइला प्रजापति उठी चाहई चौकती देखिला वृंदावन लागे लक्ष्मी विजय चारि दिगे वन पशुंक हिंसा नाही चरंती मित्र प्राय होई देखिला कदम्बर तले कृष्ण नाचंती कुतूहले पुणी देखिला केही नाही चकिते चौदिगे चाही सभय चिते छन छन आरते बुझिला नयन घड़ीके पुणी अनाइला देखई गोविंदर लीला बाम करे अन्न घेनी बच्चा खोजंती बने भ्रूमि देखी बाहान उपुखिले कृष्णर निकटे मिलिले पादे पड़िला बेदबर अबनी दिशिला सुंदर नील पाषाण तले थोई सुवर्ण जेमंते दिशई
ଚାରି ମୁକୁଟ ଶିରେ ଥିଲା, କୃଷ୍ଣର ଚରଣେ ଲାଗିଲା। ବେନି ଚରଣେ କର ଦେଇ, ଭୟେ ବୋଲଇ ତ୍ରାହି ତ୍ରାହି। ପୂଜିଲା ଗୋବିନ୍ଦ ପୟର, ଦେଇ ବିବିଧ ଉପହାର। ପାଦ ଧୋଇଲା ଚକ୍ଷୁ ଲୁହେ, ମନ ନିବେଶି ପଦ୍ମ ପାଏ। ସତେକ ବେଳ ପାଦେ ପଡ଼ି, ଉଠିଲା ବେନି କର ଯୋଡ଼ି। ସ୍ତୁତି କରଇ ଚାରି ବେଦେ, ଆନନ୍ଦେ ଶୋକ ଗଦ ଗଦେ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ବତ୍ସ୍ୟାହରଣ ଏହୁ ଛାନ୍ଦ, ଏଣେ ଛାଡ଼ିବ ମୋହ ଫାନ୍ଦ। ଗର୍ବ-ଗଞ୍ଜନ ଯାର ବାନା, ଭକ୍ତ ଜନଙ୍କ ବଜ୍ର ସେନା। ଭକ୍ତ ବତ୍ସଳ ନର ହରି, ଯାହାର ନାହିଁ ମିତ୍ର ଅରି। ସେ ହରି ପାଦେ ଦେଇ ଚିତ୍ତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବତ୍ସ୍ୟାହरणं ନାମ ଚତୁର୍ଦଶ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।